ପେଟରେ ଭୋକ ଯନ୍ତ୍ରଣା ସାଙ୍ଗକୁ ଘରର ଜଳା ପୋଡ଼ା ପାଉଁଶ ଦେଖିବାର ଯନ୍ତ୍ରଣା। ଦୁଇଟି ଛୁଆ ମୋର ଜୀବନ ସାରା ତ ଦୁଃଖ କଷ୍ଟରେ ବିତିଲା। ଜୀବନ ଯାକ ଖଟିକି ଯାହା ପିଲାଙ୍କ ପାଇଁ ରଖିଥିଲି ସବୁକିଛି ଜଳି ପୋଡ଼ି ଆଜି ପାଉଁଶ ହୋଇଗଲା। ଏତେ ବଡ଼ ବିପଦ କାହିଁକି ମାଡ଼ି ଆସିଲା ଆମ ଉପରେ। ଜୀବନ ଯାକର ସବୁ କିଛି ମୋର ଜଳିଗଲା। ରାତିରେ ଶୋଇଥିଲୁ, କ'ଣ ହେଲା, କେମିତି ଲାଗିଲା ଏନିଆ କିଛି ବି ଜାଣିପାରିଲୁନି। ସବୁ କିଛି ସରିଗଲା, କୋଉଠି ଆଉ ଛୁଆଙ୍କୁ ନେଇ ମୁଣ୍ଡ ଗେଞ୍ଜିବି, କେମିତି ଚଳିବି ମୋ ଛୁଆଙ୍କୁ ଧରି। ଛୁଆଙ୍କ ମୁଣ୍ଡରେ ଆଉ ବାପାର ହାତ ନାହିଁ। ସାହାଯ୍ୟ କରିଲେ ସରକାର ବଞ୍ଚିବୁ, ନହେଲେ ଏମିତି ଭାସିଯିବୁ ଆମେ ତିନି ପ୍ରାଣୀ। ଦାରିଦ୍ରତା ସୀମାରେଖା ତଳେ ବଞ୍ଚୁଥିବା ଲୋକଙ୍କ ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା, କିନ୍ତୁ ଏଠାରେ ବାସନ୍ତୀ ମହାରଣାଙ୍କ ପାଇଁ ସବୁ ଯୋଜନା ସତେ ଯେମିତି ଯୋଜନା ଯୋଜନା ଦୂରରେ। ଦୁଇ ଓଳି ଦୁଇ ମୁଠା ପେଟ ପୁରା ଖାଇ ବଞ୍ଚିବା ବାସନ୍ତୀଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପୁଅ ଝିଅକୁ ଧରି ଦୁଇ ପଖରା ଚାଳ ଛପର ଘରେ ବାସନ୍ତୀ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ, ହେଲେ ଦୈବ ସହିଲା ନାହିଁ। ଗତ ରବିବାର ରାତି 9ଟା ସମୟରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ବାସନ୍ତୀଙ୍କ ଦୁଇ ପଖରା ଘର ପୋଡ଼ି ପାଉଁଶ ହୋଇଗଲା। ଏବେ କେମିତି ବଞ୍ଚିବେ ତିନି ପ୍ରାଣୀ, କ'ଣ ଖାଇବେ, କେଉଁଠି ମୁଣ୍ଡ ଗୁଞ୍ଜିବେ ବାସନ୍ତୀଙ୍କ ପରିବାର। ଦାରିଦ୍ରତା ସାଙ୍ଗକୁ ପୁଣି ନିଆଁ ଜାଳିଦେଲା ସବୁକିଛି। ଏହି ଦାରିଦ୍ର୍ୟ ସଜେଇ ଦେଇଛି ଆଜି ତାଙ୍କୁ ଦାଣ୍ଡର ଭିକାରୀ। ମା ଛୁଆଙ୍କର ସବୁ ସ୍ୱପ୍ନ ଆଜି ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ବିଧବା ମାଆଟିଏ ଝିଅର ବିବାହ ପାଇଁ ସାଇତି ରଖିଥିବା ସୁନା ରୂପା ଟଙ୍କା ପଇସା ପୋଡ଼ି ପାଉଁଶ ହୋଇଯାଇଛି। ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଘର ଦୁଆର ମୁହଁରେ ଠିଆ ହୋଇ ଲୁହ ଗଡ଼ାଉଛନ୍ତି ମା ଝିଅ। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ଗୋଲରା ଗାଁରେ। ଗତ ରବିବାର ରାତି 9ଟା ସମୟରେ ହଠାତ୍ ବାସନ୍ତୀ ମହାରଣାଙ୍କ ଘରେ ଲାଗିଥିଲା ନିଆଁ। ବାସନ୍ତୀଙ୍କର ସମ୍ବଳ କହିଲେ ଏକମାତ୍ର ସାହାରା ଥିଲା ଏହି ଦୁଇ ବଖରା ଚାଳ ଛପର ଘର, ତାହା ମଧ୍ୟ ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଠାରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଝିଅ ବିବାହ ପାଇଁ ଥିବା ଜିନିଷପତ୍ର, ଲୁଗାପଟା, ଧାନ ଚାଉଳ ସହ ଘରର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପୋଡ଼ା ପାଉଁଶ ଘରୁ କିଛିଟା ମିଳିଯିବା ଆଶାରେ ଆଜି ଅଙ୍ଗାର ସାଉଣ୍ଟୁଛନ୍ତି ମା ଝିଅ। ଏକୁଟିଆ ପିଲା ଜଣଙ୍କୁ ଧରିକି ଚଳୁଛି, କେମିତି ଘର କ'ଣ ପଡ଼ିଲା, ରାତିରେ ମୁଁ ଶୋଇଥିଲି, ଉଠିଲା ବେଳକୁ ନିଆଁ ହେଉଛି, ମୁଁ ଆଉ କିଛି ଜାଣିପାରିଲିନି କି କିଛି କଡ଼ାକଡ଼ି କରିପାରିଲିନି, ସବୁ ପଡ଼ିକିରି ଜଳିଲା। ପିଲା ପାଇଁ ବାହାର କରିବାକୁ ସବୁ ଜିନିଷପତ୍ର ରଖିଥିଲି, ସୁନା ରୂପା ସବୁ ପଡ଼ିଲା, ଆଉ ଘର ଦ୍ୱାରା ତ ସବୁ ପଡ଼ିଲା। ମୁଁ ଯେଉଁଟା ଖାଇବାକୁ ମୁଁ ପିଲାଙ୍କୁ ଯେଉଁଟା ଦେଇପାରେନି, ବହୁ କଷ୍ଟରେ ଚଳେଇ, ଯଦି ସରକାର ଯଦି ମୋ କଥା ବି ବୁଝିକି ମୋତେ ଚଳେଇ କ'ଣ କରିବି ଜାଣି। ତ ଅସୁବିଧା ତ ଚଳୁଥିଲୁ, ତ ଏ ରାତିରେ ଏମିତି ହେଲା ବୋଲି କେହି ବି ଜାଣିପାରିଲୁନି ଯେ କେମିତି ହେଲା ବୋଲି। ତ ଦେଖୁଛୁ ଯାହା ସାହାଯ୍ୟ ଆପଣମାନେ କରିବେ। ତ କ'ଣ କେମିତି ଘର ଦ୍ୱାରା କେମିତି କ'ଣ ପଡ଼ିଛି, କେତେ କ'ଣ ପଡ଼ିଛି, ଘରର ଅବସ୍ଥା କେମିତି ଥିଲା? ଘର ଅବସ୍ଥା ତ ବି ଭଲ ନଥିଲା, ଚାଳ ଘର ଥିଲା। ତ ଯାହା ଜିନିଷ ଥିଲା ସିଏ ବି ପଡ଼ିଛି, କାଗଜପତ୍ର ବି ପଡ଼ିଛି। ଦୀର୍ଘ 15 ବର୍ଷ ତଳେ ସ୍ୱାମୀ ବିଦ୍ୟାଧର ମହାରଣାଙ୍କର ମୃତ୍ୟୁ ହୋଇଥିଲା। ପୁଅ ଝିଅଙ୍କର ହିତ ଜ୍ଞାନ ଆସିଲା ପୂର୍ବରୁ ମୁଣ୍ଡରୁ ବାପାର ହାତ ଚାଲିଯାଇଥିଲା। ଜମିବାଡ଼ି କିଛି ନଥିବା ବେଳେ ଭୋକ ଉପାସରେ ଦିନ କାଟୁଥିଲେ ତିନି ପ୍ରାଣୀ। ଦୁଃଖ କଷ୍ଟରେ ମାଗି ଯାଚି ଝିଅ ଓ ପୁଅକୁ ମଣିଷ କରିଛନ୍ତି ବାସନ୍ତୀ। ଦୁଇ ବଖରା ଚାଳ ଛପର ଘରେ ଝିଅ ଓ ପୁଅକୁ ଧରି ଜୀବନ ବିତାଉଥିଲେ ବାସନ୍ତୀ, ହେଲେ ତାହା ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ଏବେ ବେସାହାରା ହୋଇଗଲେ ବାସନ୍ତୀ। ପୁଅଟିର ଦେହ ମଧ୍ୟ ଏଠାରେ ଖରାପ ରହିଛି। ବିଧବା ମାଆଟିଏ ବଢ଼ିଲା ଝିଅକୁ ଧରି କେଉଁଠି ମୁଣ୍ଡ ଗେଞ୍ଜିବ। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗତକାଲି ରାତି ପାଖାପାଖି 10ଟା ବେଳେ
ଆମେ ଗୋଟେ ଗାଁର ବୈଠକରେ ବସିଥିଲୁ ସେଇ ସମୟରେ ହଠାତ୍ କିନା ଶୁଣିବାକୁ ମିଳିଲା କି ଆମ ଗାଁର ଯେଉଁ ବାସନ୍ତୀ ମହାରଣା, ଯାହାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇସାରିଛି ପୂର୍ବରୁ, ଜଣେ ବିଧବା ସ୍ତ୍ରୀ ଲୋକ, ତାଙ୍କର ଗୋଟେ ନାବାଳକ ପୁଅଟି ଅଛି ଏବଂ ଝିଅଟା, ତାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିକିନା ସମ୍ପୂର୍ଣ୍ଣ ଭାବରେ ସେ ଘର ଜଳିବାରେ ଲାଗିଛି। ହଠାତ୍ କିନା ଗାଁର 200 ଘର ବସ୍ତି ସମସ୍ତ ଯୁବକ ମୁରିମାନେ ଏକତ୍ରିତ ହୋଇଗଲେ। ଅକ୍ଲାନ୍ତ ପରିଶ୍ରମ କରିକି ସେ ନିଆଁ ଲିଭାଇବା ପାଇଁ ସକ୍ଷମ ହେଲେ ମଧ୍ୟ, କିନ୍ତୁ ସେହି ଭିତରେ ସମ୍ପୂର୍ଣ୍ଣ ଭାବରେ ଘରଟି ଜଳିଯାଇଥିଲା। ସେଠି ମୁଁ ଥିଲି, ଉପସ୍ଥିତ ଥିଲି, ସମିତି ସଭ୍ୟ କୁଶୁଣୀ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ହିସାବରେ, ସରପଞ୍ଚ ପ୍ରତିନିଧି ହିସାବରେ ରାଧାକାନ୍ତ ଭାଇ ବି ଉପସ୍ଥିତ ଥିଲେ। ତୁରନ୍ତ ଆମେ ଦମକଳ ବାହିନୀ ସହିତ କଥାବାର୍ତ୍ତା କରିଥିଲୁ, ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ରାତିରେ ଆମେ ଆରଆଇଙ୍କ ସହିତ କଥା ହୋଇଥିଲୁ, ତହସିଲଦାରଙ୍କ ସହିତ କଥା ହୋଇଥିଲୁ, ବିଡ଼ିଓଙ୍କ ସହିତ କଥା ହୋଇଥିଲୁ, ଚେୟାରମ୍ୟାନ୍ ସହିତ କଥା ହୋଇଥିଲୁ, ସମସ୍ତଙ୍କ ସହିତ କଥା ହୋଇଥିଲୁ ସରକାରୀ ସୁବିଧା ପାଇଁ। ଏବଂ ସକାଳୁ ସକାଳୁ ମଧ୍ୟ ସେମାନେ ଆସିକିନା ଆରଆଇ ଆସିକି ଇନକ୍ୱାରି କରି ତାଙ୍କର ଯେଉଁ ଇନିସିଆଲ ସହଯୋଗ ସେ କରିଛନ୍ତି। ଏମିତିରେ ଆଜି ଭୋକ ଉପାସରେ କଟୁଛି ଏହି ତିନି ପ୍ରାଣୀଙ୍କ ଜୀବନ, ସର୍ବଶାନ୍ତ କରାଇଦେଲା ନିଆଁ। ଆଜି ବେସାହାରା ହୋଇପଡ଼ିଛନ୍ତି ବାସନ୍ତୀ ମହାରଣାଙ୍କ ପରିବାର। କେବେ ମିଳିବ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା, ତାହା ହିଁ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।